ପ୍ରୋବ୍ଲେମ ରହୁଛି କୋଉଠି? କଣ ମନ୍ତ୍ରୀ ଝିଅକୁ ବାହା ହେବା ପାଇଁ କି ଧାରଣାରେ ବସିଥିଲେ? ସେ ଧାରଣାରୁ ନ କରି ନ ପାରିକିରି ଏବେ ଆସିଛ ଉଠାଇ ନବା ପାଇଁ। ମନ୍ତ୍ରୀଙ୍କ ଝିଅ କିଏ? କିଏ ଏଇ ମନ୍ତ୍ରୀଙ୍କ ଝିଅ? କିଏ ଭାଙ୍ଗୁଛି ଡିମ୍ପଲଙ୍କ ଘର? ମନ୍ତ୍ରୀଙ୍କ ପାଇଁ ପ୍ରମିଳାଙ୍କ ପଛରେ କି ସରକାର? ଆସ୍କା ପୋଲିସ ଉପରେ ଚାପ ପକାଇଥିଲେ କି ମନ୍ତ୍ରୀ? ନ୍ୟାୟର ଲଢ଼େଇ ଲଢୁଛନ୍ତି ବ୍ରହ୍ମପୁର ଝିଅ ତପସ୍ୱିନୀ ଦାସ ଓରଫ ଡିମ୍ପଲ। ତାଙ୍କ ଲଢ଼େଇରେ ପୁରା ସାଥ ଦେଉଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ଶୀତ ରାତିରେ ଡାକ୍ତର ସୁମିତଙ୍କ ଘର ଆଗରେ ଡିମ୍ପଲ ଓ ପ୍ରମିଳା। ତେବେ କାହିଁକି ଘର ଭିତରକୁ ଡିମ୍ପଲକୁ ନେଉନାହାନ୍ତି ସୁମିତଙ୍କ ପରିବାର ଲୋକେ? କାହା ସାହସରେ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କଲେ ସୁମିତ? ପତି ପତ୍ନୀଙ୍କ ଭିତରେ ଆଉ କେହି କି? ଡିମ୍ପଲ ଆଣିଛନ୍ତି ସାଂଘାତିକ ଅଭିଯୋଗ, କହିଛନ୍ତି ମନ୍ତ୍ରୀଙ୍କ ଝିଅକୁ ବାହା ହେବେ ବୋଲି ଏସବୁ କରୁଛନ୍ତି ସୁମିତ। ଅଛି ଯେ ଗୋଟେ ଝିଅ କେସ୍ କରିବା ପର୍ଯ୍ୟନ୍ତ, ତାର କେସ୍ର ଫାଇନାଲ ଷ୍ଟେଜ୍ ଶୁଣିବା ପର୍ଯ୍ୟନ୍ତ ସେ ତା ଶାଶୁଘରେ ରହିପାରିବ? ତାର ରାଇଟ୍ସ ଅଛି, ତାହେଲେ ମତେ ନଉନ କାହିଁକି? ପ୍ରୋବ୍ଲେମ ରହୁଛି କୋଉଠି? କଣ ମନ୍ତ୍ରୀ ଝିଅକୁ ବାହା ହେବା ପାଇଁ କି? ମୁଁ ଛାଡ଼ିବିନି, ମୁଁ ବି ଗୋଟେ ଝିଅ, ପଛେ କୋଉ ଝିଅ ମୁହଁ ଲୁଚେଇ ବସନ୍ତୁ, ମତେ ପବ୍ଲିସିଟି ଦରକାର ନାହିଁ, ମତେ ନ୍ୟାୟ ଦରକାର। ସେପଟେ ସମାଜସେବୀ ପ୍ରମିଳାଙ୍କ ଉପରେ ବି ସରକାରଙ୍କ ରାଗ। ବିଏମ୍ସି ତାଙ୍କୁ ନାଲି ଆଖି ଦେଖାଇଛି। 300 ଡେସିମଲ ଜାଗାକୁ ନେଇ ପ୍ରମିଳାଙ୍କୁ ଅଡୁଆରେ ପକାଇବାକୁ ଚେଷ୍ଟା କରିଛି, ଯାହାକୁ ନେଇ ପ୍ରମିଳା ବି ସେତେବେଳେ ଜୋରଦାର ଜବାବ ଦେଇଥିଲେ ବିଏମ୍ସି ଅଧିକାରୀଙ୍କୁ। ହଠାତ୍ ପ୍ରମିଳାକୁ କାହିଁକି ଟାର୍ଗେଟ କଲା ବିଏମ୍ସି? ଡିମ୍ପଲଙ୍କ ନ୍ୟାୟର ଲଢ଼େଇରେ ସାମିଲ ହୋଇଥିବାରୁ ଏ ରାଗ କି? ମନ୍ତ୍ରୀଙ୍କ ଇସାରାରେ ବିଏମ୍ସି ଧମକାଇଥିଲା କି ପ୍ରମିଳାଙ୍କୁ? କିଏ ଏହି ମନ୍ତ୍ରୀ, ତାକୁ ନେଇ ଏବେ ସସ୍ପେନ୍ସ ବଢ଼ିବାରେ ଲାଗିଛି। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।